ଦହନାବାଗ। ତମର କାଣ ଅସୁବିଧା ହେଇଛି? ଏଇଟା ଘରର ଅସୁବିଧା ହେଇଛି। ଘରର ଅସୁବିଧା ହେଇଛି। ଏଇ ଘରରେ କେତେ ଜଣ ରହୁଛ? ପାଞ୍ଚ ଜଣ। ତ ତମକୁ ସରକାର ତରଫରୁ ଘର ନାଇଁ ମିଲବା? ଘର ଆସିଥିଲା, ସମସ୍ତେ ଲୋକର ମୋର ଘର କଟିଗଲା। ସେ ବିଷୟରେ କାହାକେ କହିଛ କି ନା? ହଁ କହିଛି, ମୁଁ ସରପଞ୍ଚକେ କହିଲି। ସରପଞ୍ଚ ନାଇଁ ଶୁଣିଲେ ମୁଇଁ ଗଲି ଗଲା ମୁଣ୍ଡାକେ ଅଫିସ୍କେ। ଅଫିସ୍ ନା ଗଲା ବି କିଏ ନି ଶୁଣିଲେ, ହେତିର୍ ଲାଗି କିଏ ବି କିଛି ନାଇଁ କହି। ହଁ ମୋର ଗୁହାର ନାଇଁ ଶୁନେ ନା କିଏ ବି ଲେଖିକି ନା। ଏବେ ଚାହୁଁଛନ୍ କାଣା? ଏବେ ମୋର ଘର ଆସ ବୋଲି ଚାହୁଁଛେ। ଆବାସ ଯୋଜନାରୁ ବଞ୍ଚିତ କୁହୁରା ଗ୍ରାମର ବିଧବା ଦହନା ବାଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ଦହନା ବାଗ 2023ର ଆବାସ ଯୋଜନା ତାଲିକାରୁ ନାମ ଗାଏବ ହୋଇଥିବା ଅଭିଯୋଗ ହେଉଛି। ପୂର୍ବରୁ ସିଇସି ରିପୋର୍ଟରେ ଥିଲା, ବର୍ତ୍ତମାନ କାହିଁକି କଟିଲା? ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଦହନା ବାଗଙ୍କ ସ୍ୱାମୀ ଦୀର୍ଘ 12 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଛି। ସେହିଦିନଠୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଏପରି ଜଣେ ଗରିବ ନିରୀହଙ୍କ ନାମ ଆବାସ ଯୋଜନାରୁ କଟିଯିବା ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ଧରିଥିବା ବେଳେ ସ୍ଥାନୀୟ ଲୋକ କମଳ ବାଗ, ରୁଗ୍ଧର ସୁନାନୀ, ରଥାଙ୍ଗ ଛତ୍ରିଆ ପ୍ରମୁଖ ଦହନା ବାଗ ଆବାସ ଯୋଜନାରେ ପାଇବା ଯୋଗ୍ୟ ବୋଲି ମତ ପ୍ରକାଶ କରିଥିଲା ବେଳେ କୁହୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିତ୍ୱକାରୀ ଜଗଦୀଶ ତାଣ୍ଡି ମଧ୍ୟ ସ୍ୱୀକାର କରିଥିଲେ। ଏ ଉପରେ ନାୟକ ସରପଞ୍ଚ ବୈକୁଣ୍ଠ ବାଗ ଓ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଆବାସ ଯୋଜନା ପାଇବା ଯୋଗ୍ୟ ବୋଲି ଗଣମାଧ୍ୟମ ସମ୍ମୁଖରେ ସଫେଇ ଦେଇଥିଲେ। ତେବେ ଯୋଗ୍ୟ ହିତାଧିକାରୀଙ୍କ ନାମଗୁଡ଼ିକ କାହିଁକି ଆବାସ ଯୋଜନାରୁ କଟୁଛି, ଏ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। କୁହୁରା ସମିତି ସଭ୍ୟା ମାଧୁରୀ ସୁନାନୀଙ୍କ ନାମ ଆବାସ ଯୋଜନାରେ ଆସିଛି, ହେଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ବଡ଼ ପୁଅ ଟଙ୍କଧର ସୁନାନୀ ମାହାଳିଙ୍ଗ ହାଇସ୍କୁଲରେ ଚାକିରି କରୁଥିବା ବେଳେ ସ୍ୱର୍ଗତ ମାଧୁରୀ ସୁନାନୀଙ୍କ ଘରକୁ ଦହନା ବାଗକୁ ଦିଆଯାଉ ବୋଲି ଗ୍ରାମବାସୀ ପକ୍ଷରୁ ଦାବି ହେଉଛି। ମୋର ନାଁ କମଲ ବାଗ, ଗାଁ ହେଉଛି କୁହୁରା। ମୁଇଁ ଗତ ଥର ୱାର୍ଡ଼ ମେମ୍ବର ଥିଲି, ଆଉ ଏ ଦହନା ଜଣେ ନିରୀହ, ତା ଲିଷ୍ଟ ବି ଆମେ ରଖିଥିଲୁ। ମୁଁ ଶୁଣିବାକୁ ପାଉଛି ଯେ ଜିଓଟେକ୍ ହେଇଥିଲା ଆରୁ କେମିତି କରି ଘର କଟିଲା ବୋଲି ମୋତେ ବି ଦିନେ କହିଥିଲେ, ଯେ ମୁଁ ପଞ୍ଚାୟତକେ ଯାଇକରି ତୁ ପଚାର କାଣା ହେଇଛେ। ତାପରେ ସେ ପଞ୍ଚାୟତରେ କଥା ହେଇଥିବା ମୁଁ, ତାପରେ ଆଉ କିଛି ନେଇ ଜାଣବାର। ସେ ଜଣେ ନିରୀହ ଗରିବ ଲୋକ ଯଦି ଘର ନେଇ ପାଇବା ବୋଲେ ବାଧ୍ୟ ହେଇକରି ତାର ସପୋର୍ଟରେ ଆମ ଗ୍ରାମବାସୀ ବି ସ୍ୱର ଉତ୍ତୋଳନ କରିବୁ କିମ୍ବା ଧାରଣାରେ ବସ୍ମୁ, ପଞ୍ଚାୟତରେ ବି ଗୁଲାମୁଣ୍ଡା ବ୍ଲକ୍ରେ ବି। ଏତିକି କହିକରି ଆମର ଜନସାଧାରଣମାନେ ବି ନିଜେ ଦେଖୁଛନ୍ ଯେ ଏ ଘର ପ୍ରତି କେମିତି ତା'ର ଖରାପ ସିଚୁଏସନ୍ ଅଛି, ସେ ଘର ପାଉ ଆର୍ ଫାଷ୍ଟ ଫେଜ୍ରେ ଏକା ଘର ଦିଆଯାଉ, ଏତିକି କହି ମୁଁ ସରକାରକୁ ଅନୁରୋଧ କରିଛି। ମୋର ନାଁ ରୁଗ୍ଧର ସୁନାନୀ, ଗାଁ କୁହୁରା। ଆଉ ଯାହା ଶୁଣବାକେ ପାଉଛେ ଯେ ଆମ ପଡ଼ାର ଦହନା ବାଗ ଅତି ନିରୀହ, ସେ ଗୋଟେ ବିଧବା, ତାର ଘରଦ୍ୱାର କିଛି ନାହିଁ, ଯଦିଓ ଥିଲେ ବି ଯାଇତାଇ ଘରେ ଛଣା ଖପର ଗଲୁଛେ, ପାଣି ଗଲୁଛେ। ତାର ନାଁରେ ପଞ୍ଚାୟତରେ ଲିଷ୍ଟ ଥିଲା, କମ୍ପ୍ୟୁଟରରେ ଉଠିଥିଲା, କିନ୍ତୁ ତାକୁ ଫାଷ୍ଟ ପେଜ୍ରେ ନେଇ ଦେଇକରି ତାକୁ ବନ୍ଦ କରିଦେଇଛନ୍। ପ୍ରଶାସନ, ବ୍ଲକ୍ ପ୍ରଶାସନ ହଉ କି ପଞ୍ଚାୟତ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ନେଇ କଟାଇବା କଥା, ଜଣାବାକେ ତାକୁ ଦେବା କଥା ଫାଷ୍ଟ ପେଜ୍ରେ। ତାର ଯଦିଓ ନେଇଦେବେ ବେଲେ ବିଶେଷ ଭାବରେ ଗୁରୁତର ଭାବରେ ଆମେ ଆନ୍ଦୋଳନ କରୁ। ମୋର ନାଁ ରଥାଙ୍କ ଛତ୍ରିଆ, କୁହୁରା। କୁହୁରାର ଦହନା ବାଗ ଯେନ୍ ଅଛନ୍ତି ଜଣେ ବିଧବା ମହିଳା, ତାଙ୍କର ଯେନ୍ ଅସୁବିଧା ହେଉଛି ସେ ଉପରେ ଆପଣ କ'ଣ ଜାଣୁଛନ୍ତି? ଆକ୍ଚୁଆଲି ଦେଖନ୍, ତାଙ୍କର ହଜବେଣ୍ଡ ମରବାର 10-12 ବର୍ଷ ହେଇଗଲାଣି ସେ ତ, କିନ୍ତୁ ତାର ଆଗ ପଛେ କିଏ ନେଇନା। ଏବେ ସେ ବିଧବା ଭତ୍ତା ଆସିଲେ 500 ଟଙ୍କା କି ଯାହା ପାଉଛନ୍, ସେନ ଏକା ତାଙ୍କର ଗୁଜୁରାଣ ମେଣ୍ଟେନ୍ କରୁଛନ୍। ତ ସେ ହିସାବରେ ଏବେ ଆମେ ଯାହା ଶୁଣିବାକୁ ପାଉଛେ ତାଙ୍କର ଘର ଆସିଛେ, କିନ୍ତୁ ଜିଓଟେକ୍ ଫିଟ୍ ହେଇକରି ଆମର ଯେନ୍ ଅଧିକାରୀମାନେ ଆସିଥିଲେ ଘର ଭେରିଫିକେସନ୍ ହେଲା ଆସିଥିଲେ, ସେମାନେ ଜିଓଟେକ୍ କରିକରି ନେଇଛନ୍। କିନ୍ତୁ ଏବେ ଯେନ୍ ପଞ୍ଚାୟତରେ ଯେନ୍ ଲିଷ୍ଟ ଆସିଛେ, କିନ୍ତୁ ତାଙ୍କର ନାଁ ନେଇନା। ତ ଯେହେତୁ ଏବେ ଗାଇଡ଼ଲାଇନ୍ ହିସାବରେ ସରକାର ଯେନ୍ ଗାଇଡ଼ଲାଇନ୍ କରିଛନ୍, ତ ସେ ଯେନ୍ ଗାଇଡ଼ଲାଇନ୍ ହିସାବରେ କହିଛନ୍, ଯାହାର ଘରେ ବାଇକ୍ ଅଛେ, ଚାରି ଚକିଆ ଅଛେ, କିମ୍ବା ତାଙ୍କର ଘରେ ଯଦି ଯେକୌଣସି ମେମ୍ବର ସରକାରୀ ଚାକିରି କରୁଛନ୍,
से माने पाई पारन किंतु आम जहाँ देखा पाचे कोहरा जीपी रे यार खोला खोली नियम उल्लंघन चली छे। पंचायत आज मैं आपन को प्रतिक्रिया नवर उद्देश्य ला आधार आज्ञा दहना बाग रुली कर कोहरा पंचायत रही छा घर एमती अच्छे आम से तो किसी बाकी दहना बाग 100% पैबार लोक है से योग्यता है से पैबार भी कथा आपण मैंने आईन खुशी कथा है मकई भी खूब दुख लगुचे दहना बाग तार घर ये कटी वेटिंग लिस्ट ने अच्छे बोली अच्छा वेटिंग लिस्ट रखी नहीं आज्ञा जेनटा ए दहना आई मैं कहले मुझे लोक रूप तो कण असुविधा है जे तांकर आज घर नहीं मिली पार्बार से मनके जदि योग्य अच्छा तो कण असुविधा कण आज नहीं सर आम तो 98 घर आम आसला और आज्ञा मन भी सर्वे कर झीटे पीओ सार मान तो से गला लिस्ट कण सर आम आर कि नहीं तो आप निजे गोटे जनप्रतिनिधि हिसाब से गोटे सरपंच प्रतिनिधि तो आप सैड्र आप चेषा कर घर टे मिलू बोल कर गोलामुंडारु भजराज विनायक साहू को रिपोर्ट ओडिशा हलचल।